ମାନେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଇଏ ଏକ ଶିବ ମନ୍ଦିର ଏବଂ ରାଧାକୃଷ୍ଣ ମନ୍ଦିର ଉଭୟ ମିଶିକି ଅଛନ୍ତି। ତାଙ୍କର ଚାରିପାର୍ଶ୍ୱ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏବଂ କେତେ ଅବହେଳିତରେ ଅଛନ୍ତି ମୁଁ ବି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ ବହୁତ ଅବହେଳିତରେ ଅଛି ମନ୍ଦିର ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଏ ମନ୍ଦିରରେ ରାଧାକୃଷ୍ଣ ଏପଟେ ଅଛନ୍ତି, ଏପଟେ ଆମର ଶିବ ଠାକୁର ଅଛନ୍ତି। ଏପଟେ ଆମର ରାଧାକୃଷ୍ଣ ଥାନ୍ତି, ଏବେ ରାଧାକୃଷ୍ଣ ଆଉ ନାହାନ୍ତି, ତେଣୁକରି ମନ୍ଦିର ଏପଟେ ଶିବ ଠାକୁର ଅଛନ୍ତି, ଏବେ ବି ଅଛନ୍ତି ଶିବ ଠାକୁର, କିନ୍ତୁ ରାଧାକୃଷ୍ଣ ମୂର୍ତ୍ତି କିଏ ନେଇଯାଇଛନ୍ତି। ମନ୍ଦିରଟି ପାଖାପାଖି 70ରୁ 80 ବର୍ଷ ପୁରୁଣା ହେବ। ମନ୍ଦିରର ଯିଏ ଦାୟିତ୍ୱ ନେଇଥିଲେ ସିଏ ଏବେ ଆଉ ନାହାନ୍ତି, ତେଣୁକରି ପର୍ସନାଲ ମନ୍ଦିର ହେଇଥିବାରୁ ଗ୍ରାମବାସୀ କିମ୍ବା କୌଣସି ସରକାର ପକ୍ଷରୁ କିଛି ସୁବିଧା ଆସୁନାହିଁ, ତେଣୁକରି ବହୁତ ଅବହେଳିତରେ ଅଛନ୍ତି ଏବେ ଆମ ଏଇ ଠାକୁର।